रवीन्द्रनाथ ठाकुरଙ୍କ ରଚିତ ବଲାଇ। ମଣିଷ ଜୀବନ ପୃଥିବୀର ନାନା ଜୀବମାନଙ୍କର ଇତିହାସର ନାନା ପରିଚ୍ଛେଦର ଉପସଂହାର ପରି ଆମ ଲୋକାଳୟର ବିଭିନ୍ନ ମଣିଷଙ୍କ ଭିତରେ ଆମେ ବିଭିନ୍ନ ଜୀବଜନ୍ତୁମାନଙ୍କୁ ପ୍ରଚ୍ଛନ୍ନ ଭାବରେ ଦେଖିଥାଉ। ବସ୍ତୁତ ଆମେ ତାଙ୍କୁ ହିଁ ମଣିଷ କହୁ, ଯାଙ୍କ ଭିତରେ ସମସ୍ତ ଜୀବଜନ୍ତୁମାନେ ଏକାଠି ହୋଇ ବାସ କରନ୍ତି, ହେଲେ ସେମାନେ ବାଘ ଗୋରୁ ହୁଅନ୍ତୁ ଅବା ଅହିନୁକୁଳ ହୁଅନ୍ତୁ। ଠିକ୍ ଯେପରି ଆମେ ସେଇଆକୁ ହିଁ ରାଗିଣୀ କହୁ, ଯେଉଁଟା ନିଜ ଭିତରର ସମୁଦାୟ ସାରେ ଗାମା ଗୁଡ଼ିକୁ ଏକାଠି କରି ମଧୁର ସଙ୍ଗୀତଟିଏ ରଚିଦିଏ। ତାପରେ ସେଗୁଡ଼ିକର ଆଉ ସୁରର ଗୋଳମାଳ ବଧେଇବାର ସୁଯୋଗ ନଥାଏ। ହେଲେ ବେଳେବେଳେ ସଙ୍ଗୀତ ଭିତରେ ଗୋଟିଏ ସୁର ଅନ୍ୟ ଗୋଟିଏ ସୁରକୁ ମଧ୍ୟ ଚପି ଯାଇ ବିଶେଷ ଧ୍ୱନିର ସୃଷ୍ଟି କରିପାରେ। କୌଣସିଟିରେ ସେଇଟା ମଧ୍ୟମ ହୋଇପାରେ, କୌଣସିଟିରେ କୋମଳ ଗାନ୍ଧାର ତ କୌଣସିଟିରେ ପଞ୍ଚମ। ମୋ ପୁତୁରା ବଲାଇ ତା ସ୍ୱଭାବରେ କିପରି ଜଣା ନାହିଁ, ଗଛଲତାର ମୂଳ ସୁରଗୁଡ଼ିକୁ ହିଁ ପ୍ରବଳ ଭାବରେ ଶୁଭାଯାଏ। ପିଲାଦିନରୁ ହିଁ ଚପଳତା ବଦଳରେ ତା ଭିତରେ ଥିଲା ଚୁପ୍ କରି ବସି ଗଛଲତାକୁ ଦେଖିବାର ଅଭ୍ୟାସ। ଯେତେବେଳେ ପୂର୍ବ ଆକାଶରେ କଳା ମେଘ ସ୍ତରକୁ ସ୍ତର ଘୋଟି ଆସେ, ବଲାଇର ସମସ୍ତ ମନ ଭିତରେ ଓଦା ପବନ ଶ୍ରାବଣ ଅରଣ୍ୟର ବାସନା ନେଇ ବହିଯାଏ। ଝମଝମ କରି ବର୍ଷା ହେଲେ ତାର ସମସ୍ତ ଦେହ ଯେପରି ଶୁଣିପାରେ ସେହି ଶବ୍ଦ। ଛାତ ଉପରେ ଅପରାହ୍ନର ଶେଷ ଖରାରେ ସେ ଖାଲି ଦେହରେ ବୁଲେ, ଯେପରି ଏହି ବିଶାଳ ଆକାଶରୁ ତାର କିଛି ସଂଗ୍ରହ କରିବାର ଅଛି। ମାଘ ଶେଷରେ ଯେତେବେଳେ ଆମ୍ବର ବଉଳ ଧରେ, ତା ଭିତରେ କିଛି ଗୋଟିଏର ଅବ୍ୟକ୍ତ ସ୍ମୃତିରେ ନିବିଡ଼ ଆନନ୍ଦ ଜାଗି ଉଠେ। ଫଗୁଣର ପୁଷ୍ପିତ ଶାଳବନ ପରି ହିଁ ତାର ଅନ୍ତର ପ୍ରକୃତି ଯେପରି ଗୋଟିଏ ଘନ ରଙ୍ଗରେ ଚାରିଆଡ଼େ ବିସ୍ତୃତ ହୋଇଉଠେ। ସେତେବେଳେ ତାର ଯାହା ବି କିଛି ଗଳ୍ପ ଜଣାଥିଲା, ସେହି ସବୁଗୁଡ଼ିକୁ ମନେ ପକାଇ ଏକୁଟିଆ ବସି କଥା କହିବା ପାଇଁ ଇଚ୍ଛା ହୁଏ। ଅତି ପୁରୁଣା ସେହି ବରଗଛ କୋଚରରେ ଯେଉଁ ହଳେ ଚଢ଼େଇ ଅଛନ୍ତି, ସେମାନଙ୍କର କଥା। ହେଲେ ସେହି ଜୁଳୁ ଜୁଳୁ ଆଖିରେ ଅନେଉଥିବା ଛୁଆଟା ବେଶୀ କଥା ବି କହିପାରେନି। ତେଣୁ ତାକୁ ମନେ ମନେ ଅନେକ ବେଶୀ ଭାବିବାକୁ ପଡ଼େ। ତାକୁ ଥରେ ପାହାଡ଼କୁ ବୁଲେଇବା ପାଇଁ ନେଇ ଯାଇଥିଲି। ଆମ ଘର ସାମ୍ନାର ସବୁଜ ଘାସ ପାହାଡ଼ର ଗଡ଼ନ୍ତି ଦେଇ ତଳ ପର୍ଯ୍ୟନ୍ତ ବିସ୍ତୃତ ହୋଇ ଯାଇଛି। ସେଇଆ ଦେଖି ତାର ମନ ଭାରି ଖୁସି ହୋଇଯାଏ। ଘାସର ଆସ୍ତରଣଟି ତାକୁ କେବେ ବି ସ୍ଥିର ପରି ଲାଗେନି। ତାକୁ ଲାଗେ ଯେମିତି ଘାସ ପୁଞ୍ଜଗୁଡ଼ିକ ପାହାଡ଼ର ସେହି ଗଡ଼ନ୍ତିରେ ଗଡ଼ି ଯାଇଥିବାର ଖେଳ ଖେଳୁଛି। ସେ ନିଜେ ବି ସେଇ ଗଡ଼ନ୍ତି ଦେଇ ଘାସ ଉପରେ ଗଡ଼ୁଥିଲା। ତାର ସମସ୍ତ ଦେହରେ ଘାସ ତକ ସବୁ ଲାଖି ଯାଉଥିଲା। ତଥାପି ଗଡ଼ୁ ଗଡ଼ୁ ତାକୁ ଘାସରୁ କୁତୁ କୁତୁ ଲାଗୁଥିବାରୁ ସେ ଖିଲ୍ ଖିଲ୍ ହସି ଉଠୁଥିଲା। ରାତିଯାକ ବର୍ଷା ହେବା ପରେ ସକାଳେ ଯେତେବେଳେ ସାମ୍ନାର ପାହାଡ଼ର ଦେବଦାରୁ ବନରେ ସୁନେଲି ଖରା ଆସି ପଡ଼େ, କାହାକୁ କିଛି ନ ଜଣାଇ ସେ ଧୀରେ ଧୀରେ ସେହି ଦେବଦାରୁ ବନର ନିସ୍ତବ୍ଧ ରୋମଟାଙ୍କୁରା ଛାଇରେ ଅବାକ ହୋଇ ଛିଡ଼ା ହୋଇଯାଏ। ଏ ସବୁ ପ୍ରକାଣ୍ଡ ଗଛ ଭିତରର ମଣିଷଙ୍କୁ ବି ସେ ଯେପରି ଦେଖିପାରେ। ସେମାନେ କଥା କୁହନ୍ତିନି, ହେଲେ ସେମାନଙ୍କୁ ବହୁତ କିଛି ଜଣାଅଛି। ସେମାନେ ସମସ୍ତେ ଯେପରି ରୂପକଥାର ସେହି ବୁଢ଼ା ଜେଜେମାନେ। ବଲାଇର ଭାବଭରା ଆଖି ଦୁଇଟି ଯେ କେବଳ ଉପର ଆଡ଼କୁ ଅନେଉଥିଲା ତା ନୁହେଁ। ଅନେକ ଥର ମୁଁ ଦେଖିଛି ସେ ମୋ ବଗିଚାରେ ମାଟି ଆଡ଼କୁ ଚାହିଁ କ'ଣ ଖୋଜୁ ଖୋଜୁ ବୁଲୁଛି। ମାଟିରେ ନବୀନ ଅଙ୍କୁର ଗୁଡ଼ିକ ନିଜ ନିଜ ମୁଣ୍ଡ ଟେକି ଆଳୁ ଆଡ଼କୁ ବଢ଼ି ଉଠୁଛି। ଏଇଆ ଦେଖିବା ପାଇଁ ତାର ଉତ୍ସାହର ଅନ୍ତ ନାହିଁ। ସବୁଦିନ ସେ ନୋଇ ପଡ଼ି ସେଗୁଡ଼ିକ ପଚାରେ, ତାପରେ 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 ଯେପରି ସେଗୁଡ଼ିକର ଅନେକ ଚିର ଅସମାପ୍ତ କାହିନୀ ରହିଯାଇଛି। ସଦ୍ୟ ଗଜୁଡ଼ିଥିବା କଅଁଳ କିଶଳୟଗୁଡ଼ିକ ସହିତ ତାର ଯେ କ'ଣ ଗୋଟିଏ ସମ୍ପର୍କ, ସେଇଟା ସେ କେମିତି ପ୍ରକାଶ କରିବ? ସେଗୁଡ଼ିକ ମଧ୍ୟ ତାକୁ ଗୋଟିଏ କ'ଣ ପ୍ରଶ୍ନ ପଚାରିବା ପାଇଁ ଆଉଟ ପାଉଟ ହୁଅନ୍ତି। ହୁଏତ କୁହନ୍ତି, ତମର ନାଁଟା କ'ଣ? ହୁଏତ କୁହନ୍ତି, ତମର ମା' କାହାନ୍ତି? ବଲାଇ ମନେ ମନେ ଉତ୍ତର ଦିଏ, ମୋର ତ ମା' ନାହାନ୍ତି। କେହି ଗଛରୁ ଫୁଲ ତୋଳିଲେ ତାର ମନକୁ ବଡ଼ ଆଘାତ ଲାଗେ। ହେଲେ ସେଇଥିରୁ ଯେ କାହାର କିଛି ଯାଏ ଆସିନି, ସେଇଆ ବି ସେ ବୁଝିପାରେ। ଏଇଥିପାଇଁ ସେ ସେହି ଆଘାତକୁ ଲୁଚେଇବାକୁ ଚେଷ୍ଟା କରେ। ତା ସମବୟସୀ ପିଲାମାନେ ଟେକା ମାରି ଗଛରୁ ଆମଳକି ପାଡ଼ନ୍ତି, ହେଲେ ସେ କିଛି ବି କହିପାରିନି। ସେଇଠୁ ମୁହଁ ଫେରି ପଳେଇଯାଏ। ତା ସାଙ୍ଗମାନେ ତାକୁ ଚିଡ଼େଇବା ପାଇଁ ବଗିଚା ଭିତରେ ଯାଉଥିବା ବେଳେ
ଛଡ଼ି ଦେଇ ଗଛଗୁଡ଼ିକୁ ବାଡ଼େଇ ବାଡ଼େଇ ଚାଲି ଯାଆନ୍ତି। ଫସ୍ କରି ବକୁଳ ଗଛଟିର ଗୋଟିଏ ଡାଳ ଭାଙ୍ଗି ଦିଅନ୍ତି। ହେଲେ ତାର କାନ୍ଦ ଆସିଲେ ବି କାନ୍ଦିବାକୁ ଲାଜ ଲାଗେ, କାଳେ ସେମାନେ ସେଇଟାକୁ ତାର ପାଗଳାମୀ ଭାବନ୍ତି। ତାର ସବୁଠୁ ବିପଦର ଦିନ ହେଲା ଯେଉଁଦିନ ଘାସିଆରା ଘାସ କାଟିବା ପାଇଁ ଆସନ୍ତି। କାହିଁକିନା ଘାସ ଭିତରେ ସେ ପ୍ରତ୍ୟହ ଦେଖେ କୁନି କୁନି ଲତା, ନାମ ନ ଜଣା ବାଇଗଣୀ ହଳଦିଆ ରଙ୍ଗର ଅତି ଛୋଟ ଛୋଟ ଫୁଲ, ମଝିରେ ମଝିରେ କଣ୍ଟାକାରୀ ଗଛ ଓ ତାର ନୀଳ ଫୁଲ ଭିତରେ ଛୋଟ ସୁନେଲି ରଙ୍ଗର ବୁନ୍ଦା, ବାଡ଼ ପାଖରେ କେଉଁଠି ଭୁଇଁ ନିମ୍ବ ତ କେଉଁଠି ଅନନ୍ତମୂଳ, ଚଢ଼େଇ ଖାଇଥିବା ନିମ ଫଳରୁ ବୀଜ ପଡ଼ି ଛୋଟ ଛୋଟ ଚାରା ଗଜୁରୁଛି। କେତେ ସୁନ୍ଦର ସେଗୁଡ଼ିକର ପତ୍ର! ସବୁଯାକ ହିଁ ଘାସିଆରାଙ୍କ ନିଷ୍ଠୁର କରତ ଦ୍ୱାରା ଉତ୍ପାଦିତ ହୋଇଯାଏ। ସେଗୁଡ଼ିକ ବଗିଚାର ସୌଖିନ ଗଛ ନୁହେଁ ସିନା, ତେଣୁ ସେଗୁଡ଼ିକର ନାଲିଶ ଶୁଣିବା ପାଇଁ କେହି ନାହାନ୍ତି। କେତେବେଳେ ତା ଖୁଡ଼ୀଙ୍କ କୋଡ଼ରେ ବସି ତାଙ୍କୁ ଜାବୁଡ଼ି ଧରି ସେ କହେ, ଖୁଡ଼ୀ, ସେଇ ଘାସିଆରାଙ୍କୁ କହୁନ ମୋର ଏଇ ଛୋଟ ଗଛଗୁଡ଼ିକ ନ କାଟିବା ପାଇଁ। ଖୁଡ଼ୀ କୁହନ୍ତି, ବଲାଇ, ପାଗଳ ଭଳିଆ କ'ଣ ସବୁ କହୁଛୁ? ସେଗୁଡ଼ା ତ ସବୁ ଅରମା, ନ କାଟିଲେ କେମିତି ଚଳିବ? ବଲାଇ ଅନେକ ଦିନରୁ ବୁଝି ଯାଇଥିଲା କିଛି କଷ୍ଟ ଅଛି ଯେଗୁଡ଼ିକ ସମ୍ପୂର୍ଣ୍ଣ ତାର ନିଜର, ତା ଚାରିପଟର ଲୋକମାନେ ସେଗୁଡ଼ିକ ବୁଝିବେନି। ଏହି ପିଲାର ବୟସ କୋଟି ବର୍ଷ ପୂର୍ବର ସେହି ପୃଥିବୀ ପରି, ଯେଉଁଠି ସମୁଦ୍ର ଗର୍ଭର ପଙ୍କ ସ୍ତରରୁ ପୃଥିବୀର ପ୍ରଥମ ଅରଣ୍ୟ ଜାଗି ଉଠି ପ୍ରଥମ କ୍ରନ୍ଦନ ଧ୍ୱନି ସୃଷ୍ଟି କରିଥିଲା। ସେଦିନ ନଥିଲା କୌଣସି ପଶୁ, ନଥିଲା କୌଣସି ପକ୍ଷୀ, ନଥିଲା ଜୀବନର କଲରବ, କେବଳ ଥିଲା ପଥର, ପଙ୍କ ଆଉ ପାଣି। କାଳକ୍ରମେ ସମସ୍ତ ଜୀବମାନଙ୍କ ଅଗ୍ରଗାମୀ ସେହି ଅରଣ୍ୟର ଗଛଗୁଡ଼ିକ ସୂର୍ଯ୍ୟ ଆଡ଼କୁ ହାତ ଯୋଡ଼ି କହିଛନ୍ତି, ଆମେ ରହିବୁ, ଆମେ ବଞ୍ଚିବୁ, ଆମେ ଚିରପଥିକ ପରି ଅଜସ୍ର ମୃତ୍ୟୁ ପରେ ବି ଅନ୍ତହୀନ ପ୍ରାଣର ବିକାଶ ତୀର୍ଥରେ ଖରା ବର୍ଷାରେ ଦିନ ରାତିରେ ଯାତ୍ରା କରିବୁ। ଗଛଗୁଡ଼ିକର ସେହି ରବ ଆଜି ମଧ୍ୟ ଶୁଭାଯାଏ ବନରେ ବନରେ, ପର୍ବତ ପ୍ରାନ୍ତରରେ। ସେଗୁଡ଼ିକର ହିଁ ଶାଖା ଓ ପତ୍ରରେ ଧରଣୀର ପ୍ରାଣ କହି ଉଠେ, ମୁଁ ରହିବି, ମୁଁ ରହିବି। ବିଶ୍ୱ ପ୍ରାଣର ଏହି ମୂକ ଧାତ୍ରୀ ଗଛ ନିରବିଚ୍ଛିନ୍ନ କାଳ ଧରି ଦ୍ୟୁଲୋକକୁ ଦୋହନ କରି ପୃଥିବୀର ଅମୃତ ଭଣ୍ଡାର ପାଇଁ ପ୍ରାଣର ତେଜ, ପ୍ରାଣର ରସ, ପ୍ରାଣର ଲାବଣ୍ୟ ସଞ୍ଚୟ କରେ ଏବଂ ଉତ୍କଣ୍ଠିତ ପ୍ରାଣର ସେହି ବାଣୀକୁ ଅହର୍ନିଶି ଆକାଶରେ ଉଚ୍ଛ୍ୱସିତ କରି କୁହେ, ମୁଁ ରହିବି। ବିଶ୍ୱ ପ୍ରାଣର ସେହି ବାଣୀକୁ ହିଁ କିପରି ନିଜ ରକ୍ତ ଭିତରେ ଶୁଣି ପାରୁଥିଲା ଏହି ବଲାଇ, ଆମେ ସେଇଟାକୁ ଭାବି ବହୁତ ହସୁଥିଲୁ। ଦିନେ ସକାଳେ ମୁଁ ସମ୍ବାଦପତ୍ର ପଢ଼ୁଥିବା ବେଳେ ବଲାଇ ମୋତେ ଜୋର ଜବରଦସ୍ତି ବଗିଚାକୁ ନେଇଗଲା। ଗୋଟିଏ ଜାଗାରେ ଏକ ଚାରାକୁ ଦେଖେଇ ପଚାରିଲା, ଦାଦା, ଏଇ ଗଛଟାର ନାଁ କ'ଣ? ଦେଖିଲି ଶିମୁଳି ଚାରାଟିଏ ବଗିଚା ଭିତରେ ରାସ୍ତା ମଝିରେ ହିଁ ଗଜୁରୁଛି। ହାୟରେ, ସେଇଟା ମୋତେ ଦେଖେଇ ବଲାଇ ଭୁଲ କରିଥିଲା। ଶିଶୁ ମୁହଁରୁ ପ୍ରଥମ ଥର ପାଇଁ ପ୍ରଳାପ ବାହାରିବା ପରି ଆର ଏତିକି ଅଙ୍କୁର ଯେତେବେଳେ ବାହାରିଥିଲା ସେତେବେଳେ ସେଇଟା ବଲାଇ ନଜରକୁ ଆସିଥିଲା। ତା ପରଠୁ ପ୍ରତିଦିନ ବଲାଇ ସେଇଟାକୁ ନିଜ ହାତରେ ଅଳ୍ପ ଅଳ୍ପ କରି ପାଣି ଦେଇଛି। ସକାଳେ ସଞ୍ଜରେ ବ୍ୟଗ୍ର ହୋଇ ଦେଖିଛି କେତିକି ବଢ଼ିଲା। ଶିମୁଳି ଗଛର ବୃଦ୍ଧି ବହୁତ ଦ୍ରୁତ ହୁଏ, ହେଲେ ବଲାଇର ଆଗ୍ରହର ବୃଦ୍ଧି ତାଠାରୁ ବି ଦ୍ରୁତ। ଯେତେବେଳେ ଗଛଟି 2 କି 3 ହାତ ବଡ଼ ହୋଇଛି ସେତେବେଳେ ତାର ପତ୍ର ସମୃଦ୍ଧି ଦେଖି ସେ ଭାବିଲା, ଏଇଟା ଏକ ଆଶ୍ଚର୍ଯ୍ୟ ଗଛ। ଠିକ୍ ଯେପରି ସନ୍ତାନର ପ୍ରଥମ ବୃଦ୍ଧି ଦେଖିଲା ପରେ ମା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବଲାଇ ଭାବିଲା, ଗଛଟିର ଏପରି ବୃଦ୍ଧି ମୋତେ ବି ଚମତ୍କୃତ କରିଦେବ। ମୁଁ କହିଲି, ମାଳିକୁ କହିବାକୁ ପଡ଼ିବ ଆକୁ ଉପାଡ଼ିବା ପାଇଁ। ଚମକି ଉଠି ବଲାଇ କହିଲା, ନାଇଁ ଦାଦା, ତମର ଗୋଡ଼ ତଳେ ପଡ଼ୁଛି, ଆକୁ ଉପାଡ଼ୁନି। ମୁଁ କହିଲି, କ'ଣ କହୁଛୁ ତୁ? ଏକଦମ ରାସ୍ତା ମଝିରେ ଯେ ଗଛଟା ଗଜୁରୁଛି, ବଡ଼ ହୋଇଗଲେ ଚାରିଆରେ ତୁଳା ପକାଇ ଆମକୁ ପାଗଳ କରିଦେବ। ଯେତେବେଳେ ମୋ ସହିତ ସେ ପାରିଲାନି, ଏହି ମାତୃହୀନ ପିଲାଟି ତା ଖୁଡ଼ୀଙ୍କ ପାଖକୁ ଗଲା। କୋଡ଼ରେ ବସି ତାଙ୍କୁ ଜାବୁଡ଼ି ଧରି କୋହରି କୋହରି କାନ୍ଦି କହିଲା, ଖୁଡ଼ୀ, ତମେ ଦାଦାକୁ ଗଛଟାକୁ ଉପଡ଼ାଇବାକୁ ବାରଣ କରିଦିଅ। ଉପାୟଟା ସେ ଭଲ ହିଁ ବାହାର କରିଥିଲା। ତାର ଖୁଡ଼ୀ ଆସି ମୋତେ କହିଲେ, ଟିକେ ଶୁଣିଲ, ସେ ଗଛଟା ଥାଉ ନା ସେଠି। ସେଇଠି ହିଁ ରହିଗଲା ଗଛଟି। ବଲାଇ ଯଦି ମୋତେ ଦେଖେଇ ନଥାନ୍ତା, ସେଇଟା ପ୍ରତି ମୋ ନଜର ବି ଆସିନଥାନ୍ତା। କିନ୍ତୁ ଏବେ ଏଇଟା ସବୁଦିନ ହିଁ ମୋ ନଜରରେ ଆସିଯାଏ। ବର୍ଷକ ଭିତରେ ଗଛଟି ନିର୍ଲଜ୍ଜ ଭଳିଆ ମସ୍ତ ବଡ଼ ହୋଇଗଲାନି।
एपरि हेला जे एबे एही गछ उपरे ही बलाईर सबुठु बेसी स्नेह। प्रत्यह गछटीको नितांत निर्बोध परी मने हुए, जेपरी एकदम गोटे अजागारे आसी गछटी डेंगा होई छिड़ा होई जाइछि। आकु जे ही देखंती से ही भाबंती एठी ए कौन करुछि। आउ 3 कि 4 थर पाई यार मृत्युदंडर आदेश कली। बलाई को लांच मध्य देबाकू चेष्टा कली। एया कही जे आ बदଳରେ आहुरी भल अनेक गोलाप चारा आनीदेवी। कहले नितांत ही जदि तमर सिमुड़ी गछ सबुठ बेसी पसंद तेबे आउ चारा गोटिक आनी बाड़ पाखरे पोती देबा, सेठी भल लागिबो। हेले गछटीकू काटिबार प्रसंग उठिले ही तार खुड़ी कुहंती, आलो गछटा सेठी एमिति कौन खराब लागुछि। बलाई तांको कोड़े थिला बेले मो भाउजो ताकू छाड़ी चिरदिन पाई चली जाइथिले। बोधे सेही सकुरु मो बड़ भाई इंजीनियरिंग करिबा पाई बेलात को पड़ैथिले। पिलाटी को मोर निसंतान संसार रे तार खुड़ी ही कोळई काखी बड़ करिसंती। 10 वर्ष परे भाई बिलातरू फेरी बलाई को बिलाती कायदारे पढ़ाइबा पाई प्रथमे सिमला को नहीं गले, तापरे बिलात को नहीं जिबा पाई ठीक कले। कांदू कांदू खुड़ी को कोड़ छाड़ी बलाई चली गला। आम घर सुन होई गला। देखु देखु 2 वर्ष होई गलानी। बलाईर खुड़ी लुह पछी बलाईर सुन शोइला घर को जाई तार जूता हड़क, रबारर फटा बल एवं जीवजंतु मानू नहीं गल्प बहीगुड़ी को लेउट पाउट करती आ भाबती एबे बलाई अनेक बड़ हो जाइथिबो। दिने देखिली सेही लक्ष्मी छड़ा सिमुड़ी गछटी बहुत बड़ हो गलानी। एते असंगत भावरे बढ़ीछि जे ताकू आउ प्रश्रय देबा ठीक हबनी। ताड़ी देली ताकू। एही समय रे सिमलारू बलाई ता खुड़ी को गोटे चिट्ठी पठेला। खुड़ी मोर सेही सिमुड़ी गछटीर गोटे फोटो पठेई दियो। बिलात को जिबा पूर्वरु मो एठी तार थरे आसीबार कथा थिला, हेले सेमिति आउ होई पारिबनी। तेणु बलाई ता सांगर फोटो नहीं जिबा पाई चाहिला। तार खुड़ी मते कहिले, टिके सुनिल, जने फोटोग्राफर को जायकी डाकी आण। पचारिली कौन पाई। बलाईर कुनी हाथरे लेखा चिठीटी मते धरई देले। मु कहिली से गछ तो कटा होई गलानी। बलाईर खुड़ी 2 दिन पाई अन्न ग्रहण कलेनी एवं मो सहित अनेक दिन पर्यंत कथा मध्य कहिलेनी। बलाईर बापा तांकर कोड़रू नाड़ी काटिबा परी बलाई को छड़े नहीं जाइथिले। आउ मु तार दादा तांको बलाईर सबुठु प्रिय गछटी को सबु दिन पाई तांकुठु छड़े नेली, जेपरी तांकर समस्त संसार जाक आघात प्राप्त हैला और तांकर छाती भितरे गभीर क्षत सृष्टि हैला। सेही गछटी परा तांको बलाईर प्रतिरूप थिला, तार ही प्राणर दोषर।